ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଧନ୍ୱନ୍ତରୀ ଆୟୁର୍ବେଦିକରେ। ଚାଲନ୍ତୁ ଆଜି ଜାଣିବା ଯାଦୁ ବା ରିଙ୍ଗ ୱାର୍ମ କେମିତି ଭଲ ହେବ। ଯାଦୁ ଜାଣିଛନ୍ତି ତ? ମୁଁ ଫଟୋ ସେୟାର କରିବି। ଯାଦୁ କାହିଁକି ହୋଇଥାଏ ଆଉ ଯାଦୁ କେଉଁ ଉପାୟରେ ଆପଣ ଭଲ ହୋଇପାରିବ, ଗୋଟେ ଦିନରେ ହିଁ ଭଲ ହେଇଯିବ, ତା ପ୍ରୟୋଗଟି ଆମେ ଆଗକୁ ଜାଣିବା। ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ ଟପିକରେ ଆପଣ ଭିଡ଼ିଓ ଦେଖିବେ। ଚାଲନ୍ତୁ ଜାଣିବା ଆମେ ଯାଦୁ କେମିତି ଭଲ ହେବ ବା ରିଙ୍ଗ ୱାର୍ମ କେମିତି ଭଲ ହେବ। ବହୁତ ଏଲୋପାଥିକ୍ ମେଡ଼ିସିନ, ବହୁତ ଡାକ୍ତର, ବହୁତ ବୈଦ୍ୟଙ୍କ ପରାମର୍ଶ ମଧ୍ୟ ହୋମିଓପାଥିକ୍ ଇଏ ମେଡ଼ିସିନରେ ହେଲେ ଯାଦୁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ। ସେଇଟା କେମିତି ଭଲ ହେବ ଆମେ ଜାଣିବା। ଯାଦୁ ହେବାର ମୁଖ୍ୟ କାରଣ ହେଲା ଦେହରେ ଫଙ୍ଗସ୍ ଇନଫେକ୍ସନ୍, ଯାହାକୁ ଇଂଲିଶରେ ଫଙ୍ଗସ୍ ଇନଫେକ୍ସନ୍ ବୋଲି କୁହାଯାଏ। ଦେହର ଝାଳରେ ଇନଫେକ୍ସନ୍ ହେବା, ନତୁବା ଆପଣ ଅନ୍ୟ କୌଣସି ଲୋକକୁ ଯାଦୁ ହେଇଥିବ, ତାର ଲୁଗାକୁ ଆପଣ ପରିଧାନ କରିବା ମାନେ ପିନ୍ଧିବା, ଲୋକ ଆପଣଙ୍କୁ ଦେଖିଲେ ଘୃଣା ଭାବ ମନେ କରିବେ। ହେଲେ ଯାଦୁଟାକୁ କେମିତି ଅତି ସହଜରେ ଭଲ କରିପାରିବା ସେଇଟା ଆମେ ଜାଣିବା। ଚାକୁଣ୍ଡା, ହିନ୍ଦୀରେ ତାକୁ କୁହନ୍ତି ଚକ୍ରମଦ। ମୁଁ ଫଟୋ ଦେଖେଇଦେବି, ଉପରେ ଫଟୋ ଆସିବ। ଚାଖୁଣ୍ଡା ଓଡ଼ିଆରେ ପ୍ରାୟ ଲୋକ ଜାଣନ୍ତି ଚାଖୁଣ୍ଡା। ଚାଖୁଣ୍ଡା ଗଛର ମଞ୍ଜି ଦେଖିବେ, ତାହିଁରେ ଝୁରୁଙ୍ଗ ଟାଇପ୍ର ଫଳ ହୋଇଥାଏ, ମାନେ ଛୋଟ ଛୋଟ ଝୁରୁଙ୍ଗ ଟାଇପ୍ର ଫଳ ହୋଇଥାଏ। ସେ ଫଳ ଭିତରେ ମୁଗ ଟାଇପ୍ର, ଏକ୍ଜାକ୍ଟ ଆପଣ ଦେଖିଲେ କହିବେ ମୁଗଟା ବୋଲି, ମୁଗ ଟାଇପ୍ର ମଞ୍ଜି ହୋଇଥାଏ। ଶୀତ ଟାଇମ୍ରେ, ଖାସ କରି ଧାନ ଯେଉଁ ଟାଇମ୍ରେ ଇଏ ହୁଏ, ଧାନ ଯେଉଁ ଆମର ରୋପଣ କରନ୍ତି ବିଲମାନଙ୍କ, ସେ ଟାଇମ୍ରେ ସେ ଗଛଟି ଉତ୍ପନ୍ନ ହୁଏ। ଧାନ କଟିବା ସମୟରେ, ମାନେ କାଟିବା ସମୟରେ ଗଛଟି ମରିଯାଏ ଫଳ ଫୁଲ ଇଏ ହେଇକିନା। ହେଲେ ତାର ଫଳକୁ ସଂଗ୍ରହ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କ ସେଇ ଟାଇମ୍ରେ, ଆପଣ ଯେଉଁ ଟାଇମ୍ରେ ଯାଦୁ ହେଲା ସେଇ ଟାଇମ୍ରେ ଯଦି ମିଳିଲାନି, ସେକେଣ୍ଡ ଉପାୟଟା ମୁଁ କହିବି, ସେଇଟାକୁ ପ୍ରୟୋଗ କରିବେ। ଏବେ ଫାଷ୍ଟ ଉପାୟଟା ଶୁଣନ୍ତୁ। ଫାଷ୍ଟ ଉପାୟ ହେଲା ଚାକୁଣ୍ଡା ମଞ୍ଜି ଗୋଟେ ଚାମଚ ଆଉ ଗନ୍ଧକ, ଆମ୍ଲାସାର ଗନ୍ଧକ। ଆପଣ ଆମାଜନ ନହେଲେ ଫ୍ଲିପକାର୍ଟରେ ସର୍ଚ୍ଚ କଲେ ଆମ୍ଲାସାର ଗନ୍ଧକ ମାନେ ତାର ଆସିବ ହରି, ତାକୁ ଆପଣ ଅର୍ଡ଼ର କରିବେ ନେଟ୍ ମାଧ୍ୟମରେ। ଚାକୁଣ୍ଡା ମଞ୍ଜିରୁ 1 ଚାମଚ ଓ ଗନ୍ଧକ 1 ଚାମଚ ସମାନେ ଲେମ୍ବୁ ରସ ଚାମଚଟେ, ତିନିଟିଆକୁ ଏକତ୍ର ମାନେ ଗୋଟେ ଜାଗାରେ କରିବେ, ଏକତ୍ର କରିବେ, ତାକୁ ଭଲକିନା ମିଶାଇବେ। ମିଶାଇଲେ ଦେଖିବେ ସେ ଯେଉଁ ମଞ୍ଜିଟାକୁ ଗୁଣ୍ଡ କରିଦେଇଥିବେ, ଗୁଣ୍ଡ କରିକି ତାକୁ ଗନ୍ଧକ ଗୁଣ୍ଡ କରିବେ ପ୍ଲସ୍ ମଞ୍ଜି ଗୁଣ୍ଡ କରିବେ, ତାକୁ ଲେମ୍ବୁ ରସରେ ମିଶାଇବେ। ହେଲେ ତାକୁ ଦେଖିବେ ସେ ଇଏ ଭଲସେ ମାଖିଲା ପରେ ମଇଲମ ଟାଇପ୍ର ହେଇଯିବ। ଦିନରେ ଗୋଟେ ଦିନ ହିଁ ପ୍ରୟୋଗ କରିବେ ଆପଣ। ଯେଉଁ ଜାଗାରେ ଯାଦୁ ହେଇଛି ବା ରିଙ୍ଗ ୱାର୍ମ ହେଇଛି ସେ ଜାଗାରେ 8 ଥର, 7ରୁ 8 ଥର ଆପଣ ପ୍ରୟୋଗରେ ନେବେ। କେମିତି? ଥରୁଟିଏ ଲଗେଇଲେ, ଲଗେଇଲା ପରେ ସେ ଦେଖିବେ ସେ ଭିତରୁ ପାଣି ବାହାରିବ, ଆପଣଙ୍କୁ କୁଣ୍ଡେଇ ଲାଗିଲା ଭଳିଆ ଲାଗିବ, ସଲେ ମାନେ ଲାଳ ଅଂଶ ଟାଇପ୍ର ବାହାରିବ। ତାକୁ ଲଗେଇଲେ 2-3 ଘଣ୍ଟା ବ୍ୟବଧାନରେ ଆଉ ଥରେ ଲଗେଇବେ, 2-3 ଘଣ୍ଟା, ଏମିତି ଦିନଟି ଜାଗାରେ ଯେଉଁ 12 ଘଣ୍ଟା ଆମର ଟାଇମ୍ ରୁହେ ଦିନରେ, ସେ ଭିତରେ 7ରୁ 8 ଥର ପ୍ରୟୋଗ କରିବେ। ଗୋଟେ ଦିନ ଲଗେଇବେ ସବୁ ଦିନ ପାଇଁ, ଆଉ କେବେ ହେଲେ ସେ ଜାଗାରେ ଆଉ ଯାଦୁ ହେବନି। ପ୍ଲସ୍ କେଉଁ ଔଷଧ ବ୍ୟବହାର କରିବେ? ରକ୍ତ ଶୋଧକ। ରକ୍ତ ଶୋଧକ ମେନ୍ ଜରୁରୀ। ଆପଣ ବ୍ୟବହାର ଖାଲି ଉପରେ ଲଗେଇଲେ ହେବନି, ଭିତର ଆଡ଼ୁ ମଧ୍ୟ ରକ୍ତ ଶୋଧକ ବ୍ୟବହାର କରିବାକୁ ପଡ଼ିବ। ପ୍ରାୟତଃ ଏଇ କେସରେ ପିତ୍ତାଧିକ, ମାନେ ପିତ୍ତ ଟିକେ ଅଧିକ ହେଇଯାଏ, ସେଇଥି କାରଣରୁ ଏ ଡିଜିଜ୍ ଗୁଡ଼ା ତିଆରି ହୁଏ। ପିତ୍ତ ପ୍ରକୃତି ବୋଲି, ପିତ୍ତ ମାନେ ଶାସ୍ତ୍ରରେ ପିତ୍ତ ପ୍ରକୃତି ବୋଲି କୁହାଯାଏ ୟାକୁ। କଫଜ ମଧ୍ୟ ରହେ। କଫଜରେ କ'ଣ ହୁଏ? ମାନେ ଯେମିତି କହିଲି ଲାଳ ଅଂଶ, ପାଣି ଅଂଶ ବାହାରେ। ପିତ୍ତଜରେ ଶୁଖିଲା ରୁହେ, ଶୁଖିଲା ରୁହେ, କୁଣ୍ଡେଇ ହୁଏ। ଆଉ କଫଜରେ ପୁରା ଆପଣ ସେ ଜାଗାଟି ଆର୍ଦ୍ର, ମାନେ ପୁରା ତିନ୍ତିଲା ଭଳିଆ ରହିବ, ପାଣି ବାହାରିବ ଆଉ କୁଣ୍ଡେଇଲେ ହାତ ଗୋଡ଼ରେ ଲାଗିବ। ଆଉ ବାତଜ, ପିତ୍ତଜ, କଫଜ ତ୍ରିଦୋଷକ ହେଇଥିଲେ ସେ ଜାଗାଟି ଦେଖିବେ ଚାରିଆଡ଼େ ଆପଣ ବିବର୍ଣ୍ଣ ହେଇକିନା ଆପଣ ମାନେ ବହୁତ କଷ୍ଟ ଭୋଗ କରିବେ। ତିନିଟି ଯାକ ବାତ ହଉ, ପିତ୍ତ ହଉ କି କଫ ହଉ କି ତିନିଟିଆ ମିଶିକିରି ହଉ, ତିନିଟିଆ ପ୍ରୟୋଗରେ ଗୋଟିଏ ହିଁ ଔଷଧ, ଚାକୁଣ୍ଡା ମଞ୍ଜି ଓ ଗନ୍ଧକ ଚାମଚଟେ, ସେଇ ଚାମଚଟେ ଲେମ୍ବୁ ରସ ଚାମଚଟେ, ତିନିଟିଆକୁ ସେ ଦୁଇଟିଆକୁ ଫାଷ୍ଟ ଗୁଣ୍ଡ କରିଦେବେ। ତିନିଟି ଯାକ ଏକାଥରେ ମିଶେଇକି ଦିନରୁ 7-8 ଥର ସେ ଯାଦୁରେ ପ୍ରୟୋଗ କରିବେ। ଏକା ଦିନକେ, ମନେ ରଖନ୍ତୁ, ଏକା ଦିନକେ ଆଜୀବନ ପାଇଁ ଆପଣ ସେ ଜାଗାରେ ଯାଦୁ ଭଲ ହେଇଯିବ। ସେକେଣ୍ଡ ପ୍ରୟୋଗ, ଯେଉଁ ଟାଇମ୍ରେ ମଞ୍ଜି ମିଳିବନି କ'ଣ କରିବେ? ଚାକୁଣ୍ଡା ମଞ୍ଜିର, ଚାକୁଣ୍ଡା ଗଛର ଚେର ପ୍ଲସ୍ ଗନ୍ଧକ ଦୁଇଟିକୁ ଅତି ଉତ୍ତମ ରୂପେ ଶିଳରେ ବାଟିଦେବେ। ମନେ ରଖନ୍ତୁ, ଏ ପ୍ରୟୋଗ କଲା କରିବା ପରେ ହାତଟାକୁ ସଫା କରିକିନା ସାବୁନରେ ଧୋଇ ନେବେ। ଗନ୍ଧକଟି ଟିକେ ବିଷାକ୍ତ ଜିନିଷ, ପାଟିରେ ହାତରେ ବାଜିଲେ ମାନେ ଅସୁବିଧା ହେଇପାରେ। ହେଲେ ତାକୁ କ'ଣ କରିବେ? ପ୍ରୟୋଗ ନେଇ ସାରିଲା ପରେ ଆପଣ ହାତକୁ ଭଲସେ ସାବୁନରେ ଧୋଇ ନେବେ। ଚେର ଟିକିଏ, ଆପଣ ଯେମିତି ଚାମଚଟେ ଖଣ୍ଡେ ରସ ବାହାରିବ ସେଇ ଟାଇପ୍ର ଚେର ଆଣିବେ। ତାହିଁରେ 1 ଚାମଚ ଗନ୍ଧକ ମିଶାଇବେ। ତାକୁ ଭଲସେ ଶିଳରେ ବାଟିବେ ଲେମ୍ବୁ ରସରେ। ତାକୁ ଦିନରୁ 7-8 ଥର ପ୍ରୟୋଗ କରିବେ। ଦେଖିବେ, ସେ ଯଦି ଯେଉଁ ଟାଇମ୍ରେ ଚାକୁଣ୍ଡା ମଞ୍ଜି ମିଳୁନି, ଚାକୁଣ୍ଡା ମଞ୍ଜି ନମ୍ବର 1 କାମ କରିବ। ଚାକୁଣ୍ଡା ମଞ୍ଜି ଯେଉଁ ଟାଇମ୍ରେ ନ ମିଳେ, ଆମେ ଚେରକୁ ନେବା, ବୁଝିଲେ ତ? ତାପରେ ରକ୍ତ ଶୋଧକ ସାରିବାଧ୍ୟାରିଷ୍ଟ କି ମହାମଞ୍ଜିଷ୍ଠାଧ୍ୟାରିଷ୍ଟ, ଦୁଇଟି ଯାକ ଯେଉଁଟା ଆପଣଙ୍କୁ ମିଳିଲା। ସାରିବାଧ୍ୟାରିଷ୍ଟ ସବୁଠୁ ବେଟର କାମ କରେ, ମହାମଞ୍ଜିଷ୍ଠାଧ୍ୟାରିଷ୍ଟ ମଧ୍ୟ ବହୁତ ଭଲ କାମ କରେ। ଆପଣଙ୍କୁ ବୈଦ୍ୟନାଥ ହଉ, ଡାବର ହଉ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ଲୋକାଲ ମାର୍କେଟରେ ଆୟୁର୍ବେଦିକ ଦୋକାନରେ ଯେଉଁଟା ମିଳିଲା ସେଇଥିରୁ ଆଣିବେ। ପ୍ଲସ୍ ଗନ୍ଧକ ବଟି ଦୋକାନରେ ମିଳିବ, ଆୟୁର୍ବେଦିକ ପଞ୍ଚରୀ ଦୋକାନରେ ମିଳିବ। ମୁଁ ତାର ଫଟୋ ସେୟାର କରିବି। ସେ ଦୋକାନରେ ଦେଖେଇକିନା ଆପଣ, ନହେଲେ ନାଁଟାକୁ ଲେଖିକିନା ଦୋକାନ ବାଲାକୁ ମାଗିଲେ, ଆପଣ ଆୟୁର୍ବେଦିକ ଷ୍ଟୋରକୁ ମାଗିଲେ ସେ ଦେଇକି ଦେଇଦେବ। ସାରିବାଧ୍ୟାରିଷ୍ଟ 3 ଠିପି ଔଷଧ ଓ 3 ଠିପି ପାଣି, ଗନ୍ଧକ ବଟି ଗୋଟେ, ଖାଲି ପେଟରେ ଗନ୍ଧକ ବଟିକୁ ଗ୍ରହଣ ପାଟିରେ ରଖିଲେ ସେ 3 ଠିପି ଔଷଧ, 3 ଠିପି ପାଣି ଯେଉଁ ଆପଣ ଦେଇଥିବେ, ସାରିବାଧ୍ୟାରିଷ୍ଟ କିମ୍ବା ମହାମଞ୍ଜିତାଧ୍ୟାରିଷ୍ଟ ଯେଉଁଟା ମିଳିଲା, ତାକୁ 3 ଠିପି ଔଷଧ, ଯେଉଁ ସାରିବାଧ୍ୟାରିଷ୍ଟ ଯଦି ମିଳିଲା ସାରିବାଧ୍ୟାରିଷ୍ଟରୁ 3 ଠିପି ଆଉ ପାଣି 3 ଠିପି ପ୍ଲସ୍ ଗନ୍ଧକ ରସାୟନ ଟାବଲେଟ୍ ଗୋଟେ, ତାକୁ ସକାଳ ଖାଲି ପେଟରେ ଥରେ, ସନ୍ଧ୍ୟା ଖାଲି ପେଟରେ ଥରେ, ଏମିତି କଲେ ସେ ଉପରେ ଯେଉଁ ମଇଲମଟା ମୁଁ କହିଲି, ଲେମ୍ବୁ ରସ, ଗନ୍ଧକ ଓ ଚାକୁଣା ମଞ୍ଜି ବା ଚେର, ସେଇଟା ଉପରେ ଲଗାଇବା ପାଇଁ। ଆଉ ଗନ୍ଧକ ରସାୟନ ଟାବଲେଟ୍ ଯେଉଁ ଦୋକାନରେ ମିଳିବ, ମୁଁ ଯେଉଁ ଫଟୋଟା ଦେବି ଏବେ ଦେଖନ୍ତୁ ଏଇ ଫଟୋଟା, ଆଉ ମହାମାଞ୍ଜିତାଧ୍ୟାରିଷ୍ଟର ମଧ୍ୟ ଆଉ ସାରିବାଧ୍ୟାରିଷ୍ଟର ମଧ୍ୟ ଦେଇଦେବି। ଯେଉଁଟା ଆପଣଙ୍କୁ ସୁବିଧା ହେଲା ସେଇଟା, ସେଇଥିରୁ ଗୋଟିଏ ଏ ଆଉ ଗନ୍ଧକ ରସାୟନ ଟାବଲେଟ୍ ଗୋଟିଏ ଆଣିବେ। ତାକୁ ସକାଳ ଖାଲି ପେଟ, ସନ୍ଧ୍ୟା ଖାଲି ପେଟ ଏଇଟା ନେବା ଫଳରେ ଆପଣ ରକ୍ତରେ ଯେଉଁ ଟାଇପ୍ର ବିକୃତି ଥାଏ, ଏପରିକି ସିଫିଲିସ୍ ମାନେ ଗାନେରିଆ ରୋଗ ମଧ୍ୟ ଭଲ ହେବ। ଗାନେରିଆ ରୋଗ ଉପରେ ଆମେ ଟପିକ୍ ଉପରେ ଲାଷ୍ଟ ଭିଡ଼ିଓ ବନେଇବା। ଏବେ ଆଜି ତ ଯାଦୁ ଉପରେ ବନାଉଛନ୍ତି, ଯାଦୁର ଟପିକଟା ମୁଁ କହୁଛି। ଗନ୍ଧକ ରସାୟନ ଟାବଲେଟ୍ ଗୋଟେ, ମହାମଞ୍ଜିସାଧ୍ୟାରିଷ୍ଟ 3 ଠିପି, ତାକୁ ସକାଳୁ ଖାଲି ପେଟରେ, ସନ୍ଧ୍ୟାବେଳକୁ ଖାଲି ପେଟରେ 2 ଟାଇମ୍ ନେବେ। ଆଉ ଚାକୁଣା ମଞ୍ଜି ବା ଚେର ଯେଉଁଟା ମିଳିଲା, ଲେମ୍ବୁ ରସ ଗନ୍ଧକ ମିଶେଇକିନା ଲଗେଇବେ। ଏତିକ କରିବା ଫଳରେ ଆପଣଙ୍କ ଯାଦୁ କେତେ ପୁରୁଣା ହେଇଥିଲେ ମଧ୍ୟ ଯାଦୁର ଆଉ ଚିହ୍ନବର୍ଣ୍ଣ କିଛି ରହିବନି। ଏବେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ଧନ୍ୱନ୍ତରୀ ଆୟୁର୍ବେଦକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ ପ୍ରୟୋଗ କେମିତି ଲାଗିଲା ଓ ଆମେ ଆଉ କେଉଁ ଟପିକ୍ ଉପରେ ମାନେ ଭିଡ଼ିଓ ବନେଇ ପାରିବୁ, ଆଉ କେଉଁ ରୋଗ ଉପରେ ଭିଡ଼ିଓ ବନେଇ ପାରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ।